ଜନସାଧାରଣଙ୍କ ଆସ୍ଥା ଓ ବିଶ୍ୱାସ ହରାଇ ବସିଛି ତରଭା ପୋଲିସ। ଦିନକୁ ଦିନ ଚୋରି ଡକାୟତି ଲୁଟ୍ ଭଳି ଘଟଣା ବଢିବାରେ ଲାଗିଥିବା ବେଳେ ପୋଲିସ ନିଷ୍କ୍ରିୟ ରହୁଥିବା ନେଇ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ରବିବାର ବିଳମ୍ବିତ ରାତିରେ ଚାରି ଚାରି ଗୋଟି ସ୍ଥାନରେ ଚୋରି ଘଟଣା ଘଟାଇ ତିନୋଟି ସ୍ଥାନରେ ସଫଳ ହୋଇଛନ୍ତି ଦୁର୍ବୃତ୍ତ ଏବଂ ଗୋଟିଏ ସ୍ଥାନରେ ତାଲା ଭାଙ୍ଗି କରିଥିଲେ ଚୋରି ଉଦ୍ୟମ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଠାରେ ଘଟିଛି ଏହିଭଳି ଘଟଣା। ପ୍ରାପ୍ତ ସୂଚନା ମୁତାବକ ରବିବାର ବିଳମ୍ବିତ ରାତ୍ରିରେ ତରଭା ନୂଆପଡା ବାଇପାସ ରାସ୍ତାରେ ଥିବା ଶନିଶ୍ଚର ମନ୍ଦିର ମୁଖ୍ୟ ଦ୍ୱାର ତାଲା ଭାଙ୍ଗି ଭିତରେ ଥିବା ଦୁଇ ଗୋଟି ଦାନ ବାକ୍ସ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ସେହିପରି ବଡବନ୍ଧ ପୋଖରୀ ପାର୍ଶ୍ୱରେ ଥିବା ଧବଳେଶ୍ୱର ଶିବ ମନ୍ଦିର ତାଲା ଭାଙ୍ଗି ଦାନ ବାକ୍ସ ଖୋଲି ସେଥିରେ ଥିବା ଦାନ ରାଶି ଚୋରି କରି ନେଇଛନ୍ତି ଦୁର୍ବୃତ୍ତ ମାନେ। ଖାଲି ସେତିକି ନୁହେଁ, ତରଭା ବ୍ଲକ ଆଗରେ ଥିବା ଜଣେ ଦିବ୍ୟାଙ୍ଗଙ୍କ ଦୋକାନରୁ ବିଭିନ୍ନ ସାମଗ୍ରୀ ଏବଂ ଡ୍ରରେ ଥିବା ଟଙ୍କା ଚୋରି କରିବା ସହିତ ନୂଆପଡା ପେଟ୍ରୋଲ ପମ୍ପ ପାର୍ଶ୍ୱରେ ଥିବା ଏକ ଘରୋଇ କଲ୍ୟାଣ ମଣ୍ଡପର ଷ୍ଟୋରୁମ୍ ତାଲା ଭାଙ୍ଗି ଚୋରି ଉଦ୍ୟମ କରିଥିବା ଜଣାଯାଇଛି। ଚୋରି ଘଟଣାକୁ ନେଇ ତରଭା ଥାନାରେ ପୃଥକ ଭାବେ ଲିଖିତ ଅଭିଯୋଗ କରାଯାଇଛି। ଆଜ୍ଞା, ମୁଁ ଶନି ମନ୍ଦିର ପୂଜାରୀ, ସବୁଦିନ ମନ୍ଦିର ପୂଜା କରି ଆସେ। ଆଜି ବି ସକାଳୁ 5ଟାରେ ମନ୍ଦିରକୁ ଆସିଲି, ଦେଖିଲି ଯେ ମନ୍ଦିର ତାଲା ଭଙ୍ଗା କରି କବାଟ ମେଲା ହେଇଛେ। ମନ୍ଦିର ଭିତରେ ବସିଲି, ଦେଖିଲି ଦାନ ବାକ୍ସ ଦୁଇଟା ନାହିଁ। ସବୁଦିନ ବୋଲେ ସେଦିନ ପୂଜା କରିଥିଲି, ମାଝି ବି ଦାନ ବାକ୍ସ ନାହିଁ ନ। ଦେଖିଲି ମନ୍ଦିର ପାଖେ ବି ଟିକେ ଦେଖିଲି, ଦାନ ବାକ୍ସ କାହିଁ ପଡ଼ିନି, ଦାନ ବାକ୍ସ ଭିତରେ ନେଇଥିଲି। ତାପରେ ଆମେ ଲକ୍ଷ୍ମଣାଜୀଙ୍କ ପ୍ରେସିଡ଼େଣ୍ଟ ଆମର ମନ୍ଦିର ଯିଏ ଅଛନ୍, ତାଙ୍କୁ ଡାକିଗଲି ଆଉ ତାଙ୍କର ସାଙ୍ଗରେ ଥାନାକେ ଆସୁଛୁ। ଆମେ ମ୍ୟାଡ଼ାମଙ୍କୁ ଲେଖିକି ଜଣାବାର ଲାଗି ସବୁଦିନ ସକାଳୁ ତ ଆଜ୍ଞା ଆସୁଛୁ ପୂଜା କରି, ଆଜି ବି ଆସୁନୁ ସୋମବାର ଦିନ ବୁଢ଼େପୁରୁ। ତାପରେ ରନ୍ଧାଘର ସାମ୍ନାରେ ଗଲୁ, ସାଇକେଲ ଥୋଇନି, ସେନେ ଦେଖିଲି ମୋତେ ରନ୍ଧାଘର ତାଲା କଟା ହେଇଛେ, ସେନେ ଚୁରି ଚୁରା କିଛି ନାହିଁ। ତାପରେ ଆସିନି ମନ୍ଦିର, ଦେଖିଲି ମନ୍ଦିର ତାଲା କଟା ହେଇଛେ, ଭିତରେ ସମ୍ଭଲି ଦାନ ବାକ୍ସରେ ଦାନ ବାକ୍ସ ପଡ଼ିଛି, ସେନେ ପଇସା ସବୁ ଚୋରି ନେଇଛନ୍। ଆର ଆରି 6-7 ବର୍ଷ ପଇସା ଥିଲା, ସେଠି ଗୁଣାଗୁଣି କିଛି ନାହିଁ, ବହୁତ ପଇସା ଥିଲା। ଆର ପୋଲିସ ସେଥିରେ ତଦାରଖ କରିବ। ଅଭିଯୋଗ ପାଇଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଗୋଟିଏ ରାତିରେ ଚାରି ଚାରି ଗୋଟି ସ୍ଥାନରେ ଚୋରି ଘଟଣାକୁ ନେଇ ଜନସାଧାରଣରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ତରଭା ଅଞ୍ଚଳରେ ବାଇକ୍ ଚୋରି, ଡକାୟତି, ସ୍ପଷ୍ଟ ଦିବାଲୋକରେ ଲୁଟ୍ ଘଟଣା ଘଟିଥିବା ନଜର ରହିଛି। ହେଲେ ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବାରେ ବିଫଳ ହେଉଥିବା ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ସହରରେ ଅସାମାଜିକ କାର୍ଯ୍ୟକଳାପ, ନିଶା କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଯୁବପିଢ଼ି ଖରାପ ବାଟକୁ ଯାଉଥିବା ଏହାର ମୁଖ୍ୟ କାରଣ ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଦେଖୁନ୍, ତରଭା ଗୋଟେ ଛୋଟ ଜାଗାଟେ, ଇନେ ଗୋଟେ ରାତିରେ 4-4 ଚୋରି ହେବାଟା ବହୁତ ଦୁଃଖର କଥା। ପୋଲିସ ବହୁତ ନିଷ୍କ୍ରିୟ ରହୁଛେ, ବିଗତ ଦିନରେ ରାହାଜାନୀ ବି ହେଇଛେ 2-3 ଜାଗାରେ। ପୋଲିସ ତାକେ ଟିକେ ତତ୍ପର ରହିବାର କଥା। ଏ ଅସାମାଜିକ କାର୍ଯ୍ୟ ଯେ ବୃଦ୍ଧି ପାଉଛି, ମାନଙ୍କୁ ସାମାଜିକ ଲୋକମାନଙ୍କୁ ଜବତ କରିବାର କଥା। ତାପରେ ହିଁ ଲୋକ ଟିକେ ପୋଲିସ ଉପରେ ଭରସା କରିବେ। ଆସ୍ତେ ଆସ୍ତେ ପୋଲିସ ଉପରେ, ତରଭା ପୋଲିସ ଉପରେ ଲୋକଙ୍କର ଭରସା ତୁଟି ଯାଉଛି।